ମାମା ମ୍ୟାଗି ରେ ହଉ ମ୍ୟାଗି ଆଉ ସେଥିରେ ନେଇଛି ଗୋଟେ ଗାଜରକୁ ଛୋଟ ଛୋଟ କରି କାଟିକି ରଖିଛି ଆଉ ଗୋଟେ ଟମାଟୋ ଆଉ ଟମାଟୋ ପରେ ଏଇଟା ଗୋଟେ ରହିଛି ଗୋଟେ ଆଳୁକୁ ତାକୁ ମୁଁ କ'ଣ କରିଛି ନା ଟିକେ ଟିକେ କରି କାଟିକି ରଖିଛି ମାନେ ଛୋଟ ଛୋଟ କରି କାଟିକି ରଖିଛି। ତାପରେ ନେଇଛି ଏଇଟା ଗୋଟେ ହେଲା ବନ୍ଧାକୋବି ଅଳ୍ପ ଟିକେ ନେଇକି ତାକୁ ଛୋଟ ଛୋଟ କରି କାଟିଛି। ତାପରେ ଚପ୍ ପାଇଁ ନେଇଛି ଟିକେ ଅଦା ଆଉ ନେଇଛି ଗୋଟେ କଞ୍ଚା ଲଙ୍କା କାରଣ ଛୋଟ ଛୁଆଟେ ଖାଇବ ନା ସେଥିପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି। ତାପରେ ଏଥିରେ ନେଇଛି ଅଳ୍ପ ଟିକେ ଟମାଟୋ ସକ୍ସ ଆଉ ଟିକେ ଅଳ୍ପ ଟିକେ ଚିଲି ସକ୍ସ ଅଳ୍ପ ଟିକେ ନେଇଛି ପୁଅ ଖାଇବ ବୋଲି ଆଉ ଏଥିରେ ନେଇଛି ଅଳ୍ପ ଟିକେ ବେସନ।